ଦିଗହରା ହୋଇପଡ଼ିଛି ବସୁନ୍ଧରା ଯୋଜନା। ଏହି ଯୋଜନାରେ ଭୂମିହୀନ ଲୋକଙ୍କୁ ମାଗଣାରେ ସରକାର 4 ଡିସିମିଲ ଘରଡିହ ପ୍ରଦାନ କରିବାର ରହିଛି ନିୟମ। ନିୟମ ଅନୁଯାୟୀ 35 ବର୍ଷ ପାଖାପାଖି ହେବ ଗୋବିନ୍ଦପାଲି ଗ୍ରାମର 25 ପରିବାର ରେଖା ବାଗ, ହେମ ଖର୍ସେଲ, ବିଲାସିନୀ ଖର୍ସେଲ, ମନ୍ଦାର ବାଗ, ଗୀତାଞ୍ଜଳି ଖର୍ସେଲ, ନମି ବନ୍ଦିଛୋଡ଼, ପରୀକ୍ଷିତ ବାଗ ସମେତ ଓଡ଼ିଶା ସରକାର ଭୂମିହୀନଙ୍କୁ 4 ଡିସିମିଲ ଜମିପଟା ଯୋଗାଇବା ପାଇଁ ଏଯାଏଁ ଜମି ଚିହ୍ନଟ ହୋଇପାରୁନଥିବା ଯୋଗୁଁ ହିତାଧିକାରୀମାନେ ଘର ତିଆରି ନକରି ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଆମେ ଯେତେ ଥର ପଇସା ବାନ୍ଧୁଛୁ ଆମକେ ଖାଲି ରିସିପ୍ ଦଉଛେ, ରିସିପ୍ କେ ଦେଇକରି ଦେଖେଇ ଦଉଛୁ ଇଟା ନେଇ ଚଲେ ନା ବୋଲି କରି କହୁଛେ। ଆମେ ହଜାର ହଜାର ଟଙ୍କା ବାନ୍ଧୁଛୁ, ସେ ରିସିପ୍ କେବେ ତହସିଲଦାର ଭଲ ଥିତା ବୋଲି ଜାଗା ହି ଯାତା, ତହସିଲଦାର ଭଲ ନେଇ ନା, ଇ ଲୋକ ଚାଷୀ ମାନେ ଭଲ ନେଇ ନା। ଆମେ ନଲକୁଆର ପେନ୍ ଖାଇବାର ନେଇ, ନଲକୁଆ କେ କେତେ ଆପ୍ଲାଏ କନୁ ଯେ 2 ବର୍ଷ ହେଇଛେ ନଲକୁଆ ଦିଛେ। ଆମେ ଡୋଲିର ପେନ୍ ପିଇନୁ, ନାଲର ପେନ୍ ପିଇନୁ, ଖାଲର ପେନ୍ ପିଇ କରି ଆମେ ଇ ଲୋକେ ଜୀବନଟା ରଖନୁ। ଆମେ ତହସିଲ କେ ବି ଜଣେଇଛୁ ଆଜ୍ଞା, ଆରିଓ କେ ବି ଜଣେଇଛୁ ଆଜ୍ଞା, ନିଶ୍ଚର କାଲ କେ ଭାଇନି ପଟନାମ କେଟା ହେଲେ କଲାର ଗୋଟେ ଆମର ଟଙ୍କା ପଇସା ଖାଇଦେଲା, ଆମକେ ସେ ଜାଗା କେ ନେଇ ପାରୁ। ତମମାନଙ୍କେ ଭୋଟ ଦଉଛେ ଆଜ୍ଞା, ହଁ ହଁ କରିଦେମୁ, ଆମକେ ଭୋଟ ଦିଅ, ଭୋଟ ଦେଲେ ପଛଡ଼। ଇ ଜାଗା ଲାଗି ଆମକେ ଘର ନେଇ ମିଳୁଛେ, ପଟା ଲାଗି ଆମକେ ଘର ନେଇ ହଉଛେ, ଘର ଆସିକରି 2 ବର୍ଷ ହେଇଗଲା ନା, ଆମ ନାଁ ଇନ୍ଦିରାବାସ ଘର ଆସିଛେ। ନବୀନ ପଟ୍ଟନାୟକ କ୍ୟାଟା ଭାବି କରି ଆମକେ ଗରିବ ଲୋକ ନେଇ ଦେବାର ଯେ ସରକାର ଏକା ଜାଣବା। ସରକାର ଭୂମିହୀନ ଲୋକଙ୍କ ପାଇଁ ଦିନକୁ ଦିନ ନୂଆ ନୂଆ ଯୋଜନା ତିଆରି କରୁଥିବା ବେଳେ ଯାହା ପାଇଁ ଯୋଜନା ସିଏ ପାଉନାହିଁ ସୁଫଳ, ବରଂ ସେମାନେ ନାନା ହଇରାଣ ହରକତ ହେଉଛନ୍ତି। ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଏବଂ ଝାଟି ମାଟି ଚାଳ ଛପର ଘରେ ନିଜ ପରିବାରକୁ ନେଇ ଖରା ବର୍ଷା କାକରରେ ଦିନ ବିତାଉଛନ୍ତି। ତେବେ ଭୋଟ ଭିକ୍ଷା ସରିଗଲେ ପ୍ରତିଶ୍ରୁତି ପାଣିର ଗାର ହୋଇଯାଏ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। କାହିଁ 2 କିଲୋମିଟର କେ ଯିବାକେ ଡରୁଛ ଗାଡ଼ି ମୋଟର ଲାଗି, ଲୋକ ଅଙ୍ଗନବାଡ଼ି ମାନକେ କହିଲେ ପୁଣି ସେ କ୍ୱାର୍ଟର ଗୋଟେ ପୁଣି ନେଇ ମିଳି ପାରୁଛି। ଜମି ପଟା ଘର ବାନ୍ଧିଲା ଦିନ ନାଇଁ ପାଇବାର, ପଇସା ବାନ୍ଧୁଛୁ, ପଇସା ବାନ୍ଧିଲା ବେଲେ ସେ ନୋଟିସ ଦେଲେ ସରିଗଲା। ସରକାର କେ ଯେତେ ଇଟା କରି କରି କୁକସରା ସେ ଭାନିପାଟନା ଧର୍ମଗଡ଼ ଯେତେ ଦୂରକେ ବି ଆମେ ଧାଁ ଦୁର୍ବୁଡ଼ କରୁଛୁ, କିଛି ଗୋଟେ ବି ନେଇ ମିଳିବା। ଆମ ନେଇକି ନେମନି, ନବୀନ ସରକାର ବୋଲୁଛେ ଯେ ଆମେ ସବୁ କିଛି କରୁଛୁ ବୋଲୁଛେ, ଇ ଗରିବ ଦୁଃଖୀକେ ସବୁ ସାହାଯ୍ୟ କରୁଛୁ ବୋଲୁଛେ, ମାତ୍ର ଆମକେ ଟୋଟାଲି ନି ପଚାରବା ଆଜ୍ଞା। ସବୁ ଭୋଟ ପାଇ ସାରିଲା ବେଲେ ସେ ଲାତ ମାରିଦିକ ଚାଲିଲା, ତାର ନେତା ମନ୍ତ୍ରୀ ସବୁ ଆସିକରି ହଁ ହଁ ସବୁ କରିଦେମୁ ଆମେ, ତମେ ହରବର ନେଇ ହିଅ ଆଜ୍ଞା, କେ କିଛି ନି କହ ବୋଲିକରି ସେ କଥା ସବୁ କହୁଛ। ନିଶ୍ଚିତ ଭାବରେ ତହସିଲଦାର ସାଙ୍ଗେ ଆଲୋଚନା କରିବି, ଆଉ ଆର୍ଆଇକେ ପଠେଇକରି ଯେନ୍ମାନେ ବଞ୍ଚିତ ଅଛନ୍, ଯେନ୍ ହିତାଧିକାରୀମାନେ ଯେନ୍ ପ୍ରକାର ବି ସୁବିଧା ନାଇଁ ପାଇବା, ତାର ବିଷୟରେ ନିଶ୍ଚିତ ଭାବରେ ମୁଁ ବିଡ଼ିଓ ଆଉ ତହସିଲଦାରଙ୍କୁ କହିକିରି ଅତିଶୀଘ୍ର ତାର ସମାଧାନ କରିବି। ତେବେ ଧର୍ମଗଡ଼ ବିଧାୟକ ମୌସୁମୀ ବାଗ କେବେ ପ୍ରଶାସନକୁ ଯୋଗାଯୋଗ କରି ଏହି 25 ଜଣଙ୍କୁ ସରକାର ତରଫରୁ 4 ଡିସିମିଲ ଜମିପଟା ଯୋଗାଇ ଦେବେ ତାହା ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।